ନୂଆ ଶୈଳୀରେ ଆଜି ଆମେ ପ୍ରସ୍ତୁତ କରିବା କାକରା ପିଠା। ବେଲୁନ ଭଳି ଫୁଲା ଫୁଲା କାକରା ବନିବ ଆଉ କ୍ରିପ୍ସ ବି ବହୁତ ରହିବ। ପାଟିରେ ଯେମିତି ଏଡ଼୍ କରୁ କରୁ ଆବାଜ ବି ହେବ। ବହୁତ ସ୍ୱାଦିଷ୍ଟ ଲାଗେ ଏଇ କାକରା ପିଠା ରେସିପିଟି। ଆପଣମାନେ ଯଦି ଏହି ରେସିପିଟି ଥରେ ପ୍ରସ୍ତୁତ କରିଛନ୍ତି, ଦେଖିବେ ଯେବେ ବି ପିଠା ଖାଇବାକୁ ଇଚ୍ଛା ହେବ ନା, ଏଇ କାକରା ପିଠା ରେସିପିଟି ହିଁ ପ୍ରସ୍ତୁତ କରିବାକୁ ଇଚ୍ଛା ହେବ। ଆଉ 10 ମିନିଟ୍ରେ ବନିକିରି ପୁରା ପରଫେକ୍ଟଲି କାକରା ବନିକି ରେଡ଼ି ହେବ। ଆପଣମାନଙ୍କ ପାଖରୁ ବି ଦେଖାଉଛି, ଦେଖନ୍ତୁ କେତେ ପୁରା ପତଲା ବି ବନିଛି, କ୍ରିପ୍ସି ବି ବନିଛି ଆଉ ପୁଣି ଫୁଲା ଫୁଲା କାକରା ବନିକି ରେଡ଼ି ହେଇଛି। ମାତ୍ର 3ଟି ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ନୂଆ ଟ୍ରିକ୍ ସହିତ, ନୂଆ ଶୈଳୀରେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ପାଇଁ ଜିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟେ ଆମେ ପେନ୍ ନେବା, ସେଇଥିରେ ଗୋଟେ ଛୋଟ, ଏଠି ମୁଁ ଗିନା ନେଇଛି, ଛୋଟ ଗିନାରେ ଗୋଟେ ଗିନା ସୁଜି ଏଡ଼୍ କରିଦେବା। ସୁଜିକୁ ଏଡ଼୍ କରି ଟିକେ ହାଲକା ଫ୍ରାଏ କରିବା। ତ ଦେଖିବେ ସୁଜି ପୁଣି ଅଟା ଏଥିରେ ମିକ୍ସ କରିବି, ଆପଣମାନେ ଏକାଥରେ ବି ଏଡ଼୍ କରିପାରିବେ। କିନ୍ତୁ ପ୍ରଥମେ ଯଦି ସୁଜିକୁ ଏଡ଼୍ କରି ଟିକେ ହାଲକା ଭାଜିଦେବେ, ତ ପୁଣି ଥରେ ସେଥିରେ ଯଦି ଅଟାକୁ ଏଡ଼୍ କରିବେ, ତ ଦେଖିବେ ପରଫେକ୍ଟ ଏଠି ବନିକି ରେଡ଼ି ହେବ। କାହିଁକି ନା ଦେଖିବେ ସୁଜିଟା ଯେହେତୁ ଟିକେ ବହଳିଆ ରହେ, ତ ସୁଜିଟା ଟିକେ ସିଝିବାକୁ ବା ଫ୍ରାଏ ହେବାକୁ ଟିକେ ଟାଇମ୍ ଲାଗେ। କେବଳ ହାଲକା ହିଁ ଫ୍ରାଏ କରିବେ ଆଉ ସେଥିରେ ଏଡ଼୍ କରିଦେବେ ଅଟା। ଅଟାକୁ ବି ଏଡ଼୍ କରି ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଭଳି ଫ୍ରାଏ କରିବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ କାକରା ପିଠାଟି ପ୍ରସ୍ତୁତ କରିବା, ତ ଦେଖିବେ ବନି ସାରିବା ପରେ ପୁରା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କାକରା ପିଠାଟି ପୁରା କ୍ରିପ୍ସି ରହିବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିକି ରେଡ଼ି ହେବ। ଆପଣମାନେ ଯଦି ପ୍ରଥମ ଥର ବି ବନାଉଛନ୍ତି ନା, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଯେହେତୁ ଆମେ ଏଠି 2 ଗିନା, ଗୋଟେ ଗିନା ସେଥିରେ ଏଡ଼୍ କରିଛନ୍ତି ଆମେ ସୁଜି ଆଉ ଗୋଟେ ଗିନା ଅଟା ଏଡ଼୍ କରିଛନ୍ତି, ତ ସେଇଭଳି ମେଜରମେଣ୍ଟରେ ଏଠି ସୁଜି ହିସାବରେ ଆମେ ଦେବା ଦେଢ଼ ଗିନା ପାଣି, ପୁଣି ଆମେ ଅଟା ହିସାବରେ ଗୋଟେ ଗିନା ପାଣି, ମାନେ 2 ଗିନା ଅଧା ପାଣି ମୁଁ ଏଥିରେ ଏଡ଼୍ କରିଛି। ଗୋଟେ ଗିନା କି କପ୍ର ମେଜରମେଣ୍ଟରେ ଆପଣମାନେ ବନେଇ ପାରିବେ। ଆଉ ସେଇଥିରେ ଗୋଟେ ଗିନା ଚିନି ଏଡ଼୍ କରିଛି। ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଏଡ଼୍ କରିବେ। ପୁଣି ଦେଖନ୍ତୁ 4ରୁ 5ଟି ଅଳେଇଚ, ପୁଣି ଅଳ୍ପ ଟିକେ ପାନ ମଧୁରୀକୁ ଟିକେ ମୁଁ ଏଠି କ୍ରସ୍ କରି ଏଡ଼୍ କରିଛି ଆଉ ପୁଣି ଦେଇଛି ସ୍ୱାଦ ଅନୁସାରେ ଲୁଣ। ଆମେ ପ୍ରଥମେ କ'ଣ କରିବା ନା, ପାଣିକୁ ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ ପାଣି ଏଠି ଆମର ଫୁଟି ସାରିଲାଣି, ଚିନି ପୁରା ମେଲ୍ଟ ହେଇସାରିଛି। ଆମେ ଯେଉଁ ଭାଜିକି ରଖିଥିଲେ ଅଟା ପୁଣି ସୁଜି, ସେଇ ଅଟା ସୁଜିକୁ ଆମେ ସେଇଥିରେ ଏଡ଼୍ କରିବା। ଏଇଭଳି ପ୍ରୋସେସ୍ରେ ଆପଣମାନେ ମିକ୍ସ କରିକିରି ଅଟା ସୁଜି ହେଉ କି ଅଟା ମଇଦା ହେଉ, ଯଦି ମିକ୍ସ କରି ଏ କାକରା ପିଠାଟି ବିନା ପୁର ଦେଇକି ପ୍ରସ୍ତୁତ କରିବେ ନା ଫ୍ରେଣ୍ଡସ୍, ଦେଖିବେ ସବୁଥର ଏଇ କାକରା ପିଠାଟି ହିଁ ବନେଇ ଖାଇବାକୁ ଇଚ୍ଛା ହେବ। ଏଠି ଆପଣମାନଙ୍କୁ କ୍ରିପ୍ସି ମାଲପାର ବି ସ୍ୱାଦ ଆସିବ ଆଉ ଏଠି ଆପଣମାନଙ୍କୁ କାକରା ପିଠାର ବି ସ୍ୱାଦ ଆସିବ ଆଉ ବହୁତ କ୍ରିପ୍ସି ବି ରହିବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଏଠି ମୁଁ ସେୟାର କରିଛି। ତ ଦେଖିବେ ପରଫେକ୍ଟ ବନିକି ରେଡ଼ି ହେବ। ତ ଏବେ ଆମେ ଏଇ ସମୟରେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ କରିଦେବା। ସ୍ଲୋ କରିକିରି ଆମେ ଗୋଟେ ଏବେ ଜନ୍ତୁଣି ବନେଇକି ରେଡ଼ି କରିବା। ତ ଦେଖନ୍ତୁ ଯେମିତିକି ସେଇଥିରେ ଆମେ ଏଡ଼୍ କଲେ ପୁରା ଅଟାକୁ ଏଡ଼୍ କଲେ, ପୁଣି ସୁଜିକୁ ଏଡ଼୍ କଲେ, ତ କଣ୍ଟିନ୍ୟୁ ଟିକେ ମିକ୍ସ କରିବେ ଏଇଭଳି ପ୍ରୋସେସ୍ରେ। ଯେମିତି ଗୁଳା ବନିବାକୁ ଟୋଟାଲ୍ ବି ଦେବେନି ଆଉ ଗୁଳା ବି ବନିବନି। ଆପଣମାନେ ଏଇ ତରିକାରେ ଥରେ ମାତ୍ର ଟ୍ରାଏ କରନ୍ତୁ ଆଉ ପରଫେକ୍ଟ ମେଜରମେଣ୍ଟରେ ବନିକିରି ଇଏ ରେଡ଼ି ହେବ। ତ ଦେଖନ୍ତୁ ଏଇଭଳି କଣ୍ଟିନ୍ୟୁ ଟିକେ ମିକ୍ସ କରିବେ। ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ପୁରା ସ୍ଲୋ ଆଞ୍ଚରେ ରଖିକିରି ମିକ୍ସ କରିବେ। ତ ଦେଖନ୍ତୁ ଏଠି ଆମର ଗୋଟେ do ବନିକି ରେଡ଼ି ହେଇସାରିଛି। ତ ଏବେ ଡୋକୁ କ'ଣ କରିବା ନା, ଆମେ ଏ ଜନ୍ତୁଣୀକୁ ତ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କରିକି ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ହାଲକା ଉଷୁମ ଥିବ, ହାତରେ ଆକୁ ଆମେ ଏଇଭଳି ପ୍ରୋସେସ୍ରେ ଟିକେ ଆକୁ ଭଲସେ ଟିକେ ଚକୁଟିକିରି ଗୋଟେ ମାନେ ଯେମିତି ଗୋଟେ ସଫ୍ଟ ଜନ୍ତୁଣୀ ବନେଇକି ରେଡ଼ି କରିବା। ତ ଦେଖନ୍ତୁ ଏଇଭଳି ତେଲ ହାତ ହେଇକିରି ପୁରା ଭଲସେ ଟିକେ ଚକୁଟି ଦେବେ ଆଉ ବିଲକୁଲ ବି ଏମିତିରେ ବି ଲାଗିବନି, କାହିଁକି ନା ଯେହେତୁ ଚିନି ସେଇଥିରେ ଆମର ଏଡ଼୍ ଥିଲା, ତ ସେ ପୁରା ଜନ୍ତୁଣୀଟି ପରଫେକ୍ଟଲି ବନିକି ରେଡ଼ି ହେଇଛି ଆଉ ପୁରା ମେଜରମେଣ୍ଟରେ ଆମେ ବନେଇକି ରେଡ଼ି କରିଛନ୍ତି। ତ ଏବେ ଆମେ କ'ଣ କରିବା ନା, ଏଇଠି ଗୋଟେ ମୁଁ ନେଇଛି, ଦେଖନ୍ତୁ ବେଲଣା ପେଡ଼ା ନେଇଛି। ସେ ବେଲଣା ପେଡ଼ା ଉପରେ ଆମେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିଦେବା। ତେଲକୁ ଗ୍ରୀସ୍ କରିକି ସେଇଥିରୁ ଅଧା ପୋଷଣ ନେବା। ସେଇଥିରେ ଏଇଭଳି ପ୍ରୋସେସ୍ରେ ହାତ ସାହାଯ୍ୟରେ ପୁଣି ଥରେ ଭଲସେ ଜନ୍ତୁଣୀଟାକୁ ଟିକେ ଚକୁଡ଼ି ଦେବା। ଚକୁଡ଼ିକି ଟିକେ ହାତ ସାହାଯ୍ୟରେ ଟିକେ ସଫ୍ଟ ବନେଇଦେବା। ତ ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ଟିକେ ସଫ୍ଟ ବନେଇଦେବେ ଆଉ ତାକୁ ଟିକେ ଗୋଲାକାର ସେପ୍ ଦେଇଦେବେ। ତ ଆପଣମାନେ ଚାହିଁଲେ ଅଳ୍ପ ଅଳ୍ପ ପୋଷଣ ନେଇକିରି ଆପଣମାନେ ହାତ ସାହାଯ୍ୟରେ ତାକୁ ସେପ୍ ଦେଇପାରିବେ, କାକରାର ସେପ୍ ଦେଇପାରିବେ। କିନ୍ତୁ ଯେମିତି ପୁରା ଇଜି ପ୍ରୋସେସ୍ରେ ବନେଇକି ରେଡ଼ି ହେଇଯିବ ଆଉ ପୁରା ଯେମିତି 5 ମିନିଟ୍ରେ ଆପଣମାନେ ଏଇ ରେସିପିଟି ବନେଇକି ରେଡ଼ି କରିପାରିବେ, 5ରୁ 10 ମିନିଟ୍ରେ, ସେଇ ଟ୍ରିକ୍ଟି ଏଠି ମୁଁ ଆପଣମାନଙ୍କୁ ସେୟାର କରିଛି। ତ କ'ଣ କରିବେ ନା, ବେଲଣା ଏଠି ପେଡ଼ା ବାଢ଼ି ନେବେ, ସେଇଥିରେ ବେଲି ଦେବେ। ତ ଦେଖନ୍ତୁ ବିଲକୁଲ ବି ଲାଗିବନି, କାହିଁକି ନା ସେଇଥିରେ ଆମେ ତେଲକୁ ଟିକେ ଗ୍ରୀସ୍ ବି କରିଛନ୍ତି ଆଉ ପରଫେକ୍ଟ ଆମର ଜନ୍ତୁଣୀଟି ବନିକିରି ରେଡ଼ି ହେଇଛି। ତ ଏବେ କ'ଣ କରିବା? ଏଇଭଳି ଦେଖନ୍ତୁ ଟିକେ ବହଳିଆ ରଖିବା, ଅଧିକ ବହଳିଆ ରଖିବେନି କି ଅଧିକ ପତଲା ରଖିବେନି, ସମାନ ବହଳିଆ ରଖିକିରି ଗୋଟେ ଏଠି କଟର ହଉ କି ଗ୍ଲାସ୍ ହଉ କି ପୁରା ଡବାର କଭର୍ ହେଉ, ଯେକୌଣସି ବି ଆପଣମାନେ ନେଇକି ସେପ୍ ଏଠି ଦେଇପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ ସାହାଯ୍ୟରେ ଦେଖନ୍ତୁ ମୁଁ ଏଠି ମୁଁ କଟିଂ କରିଛି। ଏଇଭଳି ପ୍ରୋସେସ୍ରେ ଟିକେ ଆମେ ସେପ୍ ଦେଇଦେବା। ଆଉ ଯେ ଏକ୍ସଟ୍ରା ଗୁଡ଼ାକ ଅଛି ନା, ସେ ଜନ୍ତୁଣୀ ଗୁଡ଼ାକ, ସେଇଗୁଡ଼ାକୁ ଆମେ ପ୍ରଥମେ ବାହାର କରିଦେବା। ବାହାର କରିକି ଆମେ ପ୍ଲେଟ୍ରେ ରଖିଦେବା। ପୁଣି ଥରେ ସେମ୍ ପ୍ରୋସେସ୍ରେ ଆମେ ତାକୁ ଗୋଲାକାର ସେପ୍ ଦେଇକିରି ଏଇଭଳି ପ୍ରୋସେସ୍ରେ ବେଲିବା, ବେଲିକିରି ଆମେ କଟିଂ କରିବା। ତ ବନେଇବାଟା କେତେ ଇଜି ଦେଖନ୍ତୁ ନା, ମାନେ ହାତରେ ଯଦି ବନେଇବେ ଅଧିକା ଟାଇମ୍ ବି ଲାଗିବ, ସେପ୍ ବି ଭଲସେ ହେବନି, ପୁଣି ଥରେ ଦେଖିବେ ମାନେ ଯେ ବହଳିଆ ବି ଅଧିକା ଲାଗିବ, ଖାଇବାକୁ ଏତେ ସ୍ୱାଦିଷ୍ଟ ଲାଗିବନି। ଯଦି ଏଇ ପ୍ରୋସେସ୍ରେ ଆପଣମାନେ କଟିଂ କରୁଛନ୍ତି ତ ଦେଖିବେ ସେମ୍ ମାନେ ସେମ୍ ଆକାରରେ ଗୋଲାକାର ବି ରହିଲା। ତ ଅଧିକ ଗୋଟେ ସାଇଡ଼୍ କି ହାତରେ ଯଦି ପ୍ରସ୍ତୁତ କରୁଛନ୍ତି, ଗୋଟେ ସାଇଡ଼୍ ଟିକେ ବହଳିଆ ହେଇଯାଏ, ଗୋଟେ ସାଇଡ଼୍ ଟିକେ ପତଳା ହେଇଯାଏ। ତ ସେଇଭଳି ଆଉ ଝଞ୍ଝଟ ବିଲକୁଲ ନାହିଁ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏଇଭଳି ପ୍ରୋସେସ୍ରେ ଆମେ କଟିଂ କରିଦେବା। କଟିଂ କରିକିରି ସେମ୍ ପ୍ରୋସେସ୍ରେ ଆମେ ଗୋଟେ ଆମେ ପ୍ଲେଟ୍ରେ ରଖିଦେବା। ଆଉ କେତେ ବଢ଼ିଆ ଏଇ ରେସିପିଟି ବନିକି ରେଡ଼ି ହୁଏ। ଆଉ କମ୍ ସମୟରେ, କମ୍ ଖର୍ଚ୍ଚରେ ଆପଣମାନେ କେବଳ 3ଟି ସାମଗ୍ରୀରେ ବନେଇକି ରେଡ଼ି କରିପାରିବେ। ଆଉ କେବଳ ସୁଜିରେ ବି ବନେଇକି ରେଡ଼ି କରିପାରିବେ, କେବଳ ଅଟାରେ ବି ବନେଇକି ରେଡ଼ି କରିବେ, ଆଉ ମଇଦାରେ ବି ବନେଇକି ରେଡ଼ି କରିପାରିବେ ଏଇ ରେସିପିଟି। କିନ୍ତୁ ଥରେ ମାତ୍ର ଟ୍ରାଏ କରନ୍ତୁ ଏଭଳି ସୁଜି ଅଟାକୁ ଟିକେ ହାଲକା ଭାଜିକିରି ଏଇ କାକରା ରେସିପିଟି ଯଦି ପ୍ରସ୍ତୁତ କରିବେ ନା ଫ୍ରେଣ୍ଡସ୍, ଦେଖିବେ ବହୁତ ହି କ୍ରିପ୍ସି ଲାଗେ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ। ମାନେ ଏମିତିରେ ଦେଖିବେ ଆପଣମାନେ ଛାଣି ଛାଣି ପ୍ଲେଟ୍ରେ ରଖୁଥିବେ, ଆଉ ଛୁଆଠୁ ବଡ଼ ସମସ୍ତେ ସେଇଥିରୁ ଗୋଟେ ଦୁଇ ପିସ୍ ଲେଖେ ନେଇ ନେଇ ଚାଲିଥିବେ। ଏଇ କାକରା ରେସିପିଟି ଯଦି ଆପଣମାନେ ବନାଉଛନ୍ତି, ଦେଖିବେ ଆପଣମାନେ ବନେଇ ସାରିବା ପରେ ନିଜକୁ ହିଁ ଖାଇବାକୁ ଟେଷ୍ଟ କରିବାକୁ ମିଳିବନି, ଏତେ ସ୍ୱାଦିଷ୍ଟ ରେସିପି। ତ ଆପଣମାନେ ଥରେ ମାତ୍ର ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଛି, ସେଥିରେ ଆଡ଼୍ କରିଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣମାନେ ଘିଅରେ ବି ରେସିପି ପ୍ରସ୍ତୁତ କରିପାରିବେ। ଯେମିତିକି କୌଣସି ପର୍ବପର୍ବାଣିରେ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘିଅରେ ବନେଇ ପାରିବେ। ତ ତେଲରେ, ଗରମ ଗରମ ତେଲରେ ଏଡ଼୍ କରିବା ଦ୍ୱାରା ଦେଖନ୍ତୁ ଆପଣମାନେ ଦେଖି ନୋଟିସ୍ କରିପାରୁଥିବେ କେତେ ବଢ଼ିଆ ପୁରା ମାନେ ସେଥିରେ ଆପେ ଆପେ, ଆମେ ବିଲକୁଲ ଟଚ୍ କରିନି, କିନ୍ତୁ ସିଏ ପରଫେକ୍ଟଲି କେତେ ବଢ଼ିଆ ପୁରା ଫୁଲା ଫୁଲା ବନିକି ରେଡ଼ି ହେଇସାରିଲାଣି। ଯେମିତିକି ପୁରୀ ଆପଣମାନେ ପ୍ରସ୍ତୁତ କରିଥିବେ, ପୁରୀ ଯେମିତି ଫୁଲୁଛି ନା, ସେଇଭଳି ପ୍ରୋସେସ୍ରେ ହିଁ ଏ ପୁରା ଫୁଲିବ। ଫୁଲିକି ଦେଖନ୍ତୁ ପୁରା କେତେ ବଡ଼ ହେଇସାରିଲାଣି। ତ ତାକୁ କ'ଣ କରୁଥିବା ନା, ଆମେ ଟିକେ ଓଲଟେଇ ଦେବା। ଯେହେତୁ ବହୁତ ସଫ୍ଟ ଅଛି, ଦେଖନ୍ତୁ ଓଲଟେଇଲା ସମୟରେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ତଥାପି ଦେଖନ୍ତୁ ମୁଁ ଓଲଟେଇ ଦେଲି। ତ ଏଇଭଳି ପ୍ରୋସେସ୍ରେ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଫ୍ରାଏ କରିବା। ତ ସେମ୍ ପ୍ରୋସେସ୍ରେ ସବୁତକ ଆମେ ଓଲଟ ପାଲଟ କରିକିରି ଟିକେ କଲର୍ ଆସିବାକୁ ଦେବା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ପୁରା ଭିଡ଼ିଓକୁ ୱାଚ୍ କରିବା ମାନେ ଜାଣିଦେବେ ଯେ ପରଫେକ୍ଟଲି କେମିତି କ'ଣ ବନୁଛି, ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ଯଦି ରୋଷେଇ ଆପଣମାନଙ୍କୁ ଜଣା ବି ନାହିଁ ନା, ଦେଖିବେ ପ୍ରଥମ ଥର ବି ପ୍ରସ୍ତୁତ କରୁଛନ୍ତି, ତାହେଲେ ବି ଏଇ ପିଠା ରେସିପିଟି ଆପଣମାନେ ବନେଇ ପାରିବେ। ତ ଏବେ କ'ଣ କରିବା? ଗୋଟେ ଷ୍ଟ୍ରେନର୍ ବା ଜାଲି ନେବା, ତାକୁ ସେଇଥିରେ ଆମେ କାକରା ପିଠାକୁ ବାହାର କରିକି ଆମେ ସେଇଥିରେ ଏଡ଼୍ କରିଦେବା। ସବୁତକ ତେଲ ପୁରା ମାନେ ଜାଲିରୁ ବାହାରିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ସବୁତକ ତେଲ ପୁରା ବାହାରି ସାରିବା ପରେ ଆମେ ପ୍ଲେଟ୍ରେ ତାକୁ ଏଡ଼୍ କରିଦେବା। ତ ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ଆମେ ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିବା, କାହିଁକିନା ଆମେ ଏଇଥିରେ ସୁଜିକୁ କିଛି ବି ସିଝେଇବା ଦରକାର ନାହିଁ, କାହିଁକିନା ସୁଜି ତ ଆମର ସିଝିକି ଜନ୍ତୁଣୀ କରିକିରି ଆମେ ବନେଇଛନ୍ତି। ତ ସିଝିବା କିଛି ଦରକାର ନାହିଁ, କେବଳ କ୍ରିପ୍ସି ହେବା ଦରକାର। ତ ସେଇଥିପାଇଁ ହାଇ ଫ୍ଲେମ୍ରେ ହିଁ ଏଇଭଳି ପ୍ରୋସେସ୍ରେ ଟିକେ ଏଡ଼୍ କରିବେ। କରିବା ମାତ୍ରେ ଦେଖନ୍ତୁ ଆପଣମାନେ ନୋଟିସ୍ କରିପାରୁଥିବେ ପୁରା ଫୁଲିଗଲା। ଫୁଲି ସାରିବା ପରେ ତାକୁ ପୁଣି ଥରେ ଓଲଟେଇ ଦେବେ। ତ ସେମ୍ ପ୍ରୋସେସ୍ରେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ବନେଇବାଟା ବହୁତ ହି ଇଜି ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ପୁଣି ଥରେ ସେମ୍ ପ୍ରୋସେସ୍ରେ ଦେଖନ୍ତୁ ଟିକେ ଏଇଠି ମୁଁ ଫକ୍ ବା କଣ୍ଟା ଚାମଚ ଯଦି ନେବେ ନା, ପୁରା ଇଜି ପ୍ରୋସେସ୍ରେ ପୁରା ଓଲଟିଯିବ ଆଉ ଜଲ୍ଦି ବନିକି ରେଡ଼ି ହେଇଯିବ। ତ ଦେଖିବେ ଏଇଭଳି ପ୍ରୋସେସ୍ରେ ଟିକେ ଫ୍ରାଏ କରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଫ୍ରାଏ କରିକିରି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏଇଭଳି ଜାଲିରେ ରଖିବା ଦ୍ୱାରା ଏକ୍ସଟ୍ରା ତେଲ ଗୁଡ଼ାକ ବାହାରି ପଡ଼ିବ। ତ ଦେଖନ୍ତୁ ମୁଁ ଏଠି ସବୁତକ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଫାଇନାଲି ଆମ ରେସିପିଟି ବନିକି ରେଡ଼ି ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ହେଇଯାଇଛି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଖଣ୍ଡ କରିବି ଦେଖେଇଲି କେତେ କ୍ରିପ୍ସି ବନିଛି। ପୁରା ଯେମିତିକି ହାତରେ ଖଣ୍ଡ କରୁ କରୁ ପୁରା ମାନେ ଆବାଜ ବି ହେଉଥିଲା। ଆପଣମାନଙ୍କୁ ଆବାଜଟା ମୁଁ ଶୁଣେଇ ପାରିଲିନି, କିନ୍ତୁ ବହୁତ କ୍ରିପ୍ସି ବନିଛି ଆଉ ବହୁତ ଟେଷ୍ଟି ବନିଛି। ତ ଆପଣମାନେ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।